ଆକାଶ ବାହାରେ ନୂଆଖାଇ ଧୂମ୍ ଜମଲା ନୂଆଖାଇ ଭେଟଘାଟ ନାଚିଲେ ଗାଇଲେ ନୂଆଖାଇ କେ ଉସତି ମନାଲେ ମନ ଲୁଭଉଛେ ବିରି ପିଠା ଛେନାପୋଡ଼ ଗୁରସ ପିଠା ସୁଜି ମଡ଼ା ଆରସା ବାଗିର କେତନି କେତେ ଖାଇବା ରାଇଜ ବାହାରେ ଅଛନ୍ ହେଲେ ନିଜର କଲା ସଂସ୍କୃତି ଆର ପରମ୍ପରା କେ ନାଇଁ ଭୁଲି ସ୍ୱିଜରଲ୍ୟାଣ୍ଡରେ ଥାଇକିନା ବି ଉସତ ଆନନ୍ଦି ନୂଆଖାଇ ଭେଟଘାଟ କରିଛନ୍ ପ୍ରବାସୀ ପଶ୍ଚିମ ଓଡ଼ିଶାବାସୀ ସ୍ୱିଜରଲ୍ୟାଣ୍ଡ ସ୍ୱିସ୍ ଆଲର୍ଟନେ ସବୁ ପ୍ରବାସୀ ପଶ୍ଚିମ ଓଡ଼ିଶାବାସୀ ଠୁଲେଇକିନା ମା ସମଲେଶ୍ୱରୀଙ୍କୁ ପୂଜା କଲା ଉତ୍ରୁ ନୂଆଖାଇ ଥିଲେ ପରେ ଜୁହାର ଭେଟ ହେବାର ସଙ୍ଗେ ସମ୍ବଲପୁରୀ ଗୀତର ତାଲେ ତାଲେ ନାଚ ଗାନା ଜମିଥିଲା ଆର ତାର ସଙ୍ଗେ ଭେଟଘାଟ କେ ଆହୁରି ଜମେଇଥିଲା ଓଡ଼ିଶାର ପାରମ୍ପରିକ ଖାଇବା ସେନ୍ତା ଜୁହାର ପରିବାର ବେଙ୍ଗାଲୁରୁ 23 ବର୍ଷ ଧରିକିନା ରାଇଜ ବାହାରେ ଥିଲେ ବି ନୂଆଖାଇ ମନେ ଆଉଛନ୍ 2 ବର୍ଷ ହେବା କୋଭିଡ୍ ଲାଗି ଅନ୍ଲାଇନ୍ରେ ଭେଟଘାଟ ଆୟୋଜନ ହେଉଥିଲା ହେଲେ ଏଥର କଟକଣା ନେଇଥିବା ଲାଗି ବହୁତ ଧୁମ୍ଧାମ୍ଥି ମନେଇଛନ୍ ପ୍ରବାସୀ ପଶ୍ଚିମ ଓଡ଼ିଶାବାସୀ କାର୍ଯ୍ୟକ୍ରମରେ ପାଖାପାଖି 2500 ଲୋକ ଆଇଥିବାର ବେଳକେ 100 ଜଣ ଆଡ଼େ କଲାକାର ଆଇଥିଲେ ମା ସମଲେଶ୍ୱରୀଙ୍କ ପୂଜାନୁ କାର୍ଯ୍ୟକ୍ରମ ମୂଲ ହେଇଥିଲା ସବୁ ବଛର ବାଗିର ଇଥର ଭିଲ୍ ଫେସନ୍ ଶୋ ଆର୍ ନୂଆ ପ୍ରତିଭାବାନ ବ୍ୟକ୍ତିଙ୍କୁ ନିଜର କଲା ଦେଖାବା ଲାଗି ସୁଯୋଗ ଦିଆଯାଇଥିଲା କାର୍ଯ୍ୟକ୍ରମରେ ବେଙ୍ଗାଲୁରୁ ସେଣ୍ଟ୍ରାଲ ସାଂସଦ ଶ୍ରୀ ପିସି ମୋହନ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ ଦୁବାଇର UAE ବି ନୂଆଖାଇ ଭେଟଘାଟ ଲାଗି ଆୟୋଜିତ ହେଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଦେଶରେ ଧୁମ୍ଧାମ୍ଥି ନୂଆଖାଇ ମନାଲେ ପ୍ରବାସୀ ପଶ୍ଚିମ ଓଡ଼ିଶାବାସୀ ପଶ୍ଚିମ ଓଡ଼ିଶାର ଭାଷା ସଂସ୍କୃତି ନାଚଗାନା ଆର ହସ୍ତତନ୍ତ୍ରକେ ଦର୍ଶକଙ୍କୁ ବେଶ ଖୁସ୍ କରିଥିଲା ଭାରତୀୟ ଦୂତାବାସନେ ଥିବାର ଅଡିଟୋରିୟମ୍କେ ମିନି ଓଡ଼ିଶାନେ ପରିଣତ କରାଯାଇଥିଲା କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର 2 କଳାକାର ଯୋଗେଶ ଜୋଜୋ ଆର୍ ଦୁର୍ଗା ମାଧବ ପଣ୍ଡାଙ୍କୁ ନିମନ୍ତ୍ରଣ କରାଯାଇଥିଲା ସେନ୍ତା ନୂଆଦିଲ୍ଲୀନେ ବି ଇଥର କଟକଣା ନାଇଥିବା ଲାଗି ଜୁହାର ପରିବାର ଆୟୋଜନ କରିଥିଲା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ନାଚଗାନା ସଙ୍ଗେ ପାରମ୍ପରିକ ଖାଇବା ଭାତ ଡାଲ ହେଣୁଆ ଭାଜି ଶାଗ ଆମିଲ ଖଟା ତରକାରୀ ଦେଖିବାକୁ ମିଳିଥିଲା ନୂଆଖାଇ ପରବ ଭାଇଚାରାର ପରବ ରାଗ ରିଶ୍ମିକେ ଭୁଲି କରି ଏକ କରୁଥିବାର ପରବ ବୋଲି କହିଥିଲେ ଆୟୋଜକ ରଞ୍ଜନ ପ୍ରଧାନ ଆଜି ଯେଉଁ କାର୍ଯ୍ୟକ୍ରମ ପଶ୍ଚିମ ଓଡ଼ିଶାର ଯେଉଁ ଭାଇମାନେ ଯେଉଁ ଜୁହାର ପରିବାର ତରଫରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ନୂଆଖାଇ ପରବ 2022 ସିଏ ତ ଗାଁ ଗହଳିରେ ତ ଆୟୋଜନ କରାଯାଉଛି କିନ୍ତୁ ଯେଉଁ କଥା ମୁଁ କହିଲି ଯେ ଆମେ ଯେଉଁଠି ଥାଏ ନା କାହିଁକି କମ୍ସେ କମ୍ ଆମର ସେ ପରମ୍ପରାକୁ ମନେ ପକାଉଛେ ଆମର ସଂସ୍କୃତି ପରମ୍ପରା ଖାଇବା ପିଇବା ଯେଉଁ କଥା ମୁଁ କହୁଛି ନିଶ୍ଚିତ ଭାବରେ ଇଏ ଆବଶ୍ୟକ ଅଛି କରିବୁ ନ କରିବୁ ଭାବିକି 7 ଦିନ ଭିତରେ ଏଇ ପ୍ରିପାରେସନ୍ ହେଇଛି ଆଉ ଏଇ ଲେଭେଲ୍ରେ କରାହେଇଛି ଆମେ ଆଗରୁ ଜବାହରଲାଲ ଷ୍ଟେଡ଼ିୟମ୍ରେ 5000 ଲୋକକୁ ଜମେଇକିରି କରୁଥିଲୁ କିନ୍ତୁ ନୋ ଡାଉଟ୍ ଏଥର ବି 1200-1500 ଲୋକ ଆସିଛନ୍ତି ଆଉ ସେଇ ଟାଇମ୍ରେ କରାହେଉଛି ଆଶା କରୁଛୁ ନେକ୍ସଟ ଟାଇମ୍ ଆହୁରି ଜୋରସୋରରେ କରାଯିବ ନୂଆଖାଇ ଗୋଟେ ଆମ ପାଇଁ ଇମୋସନାଲ୍ କନେକ୍ଟ ଏଇଟା ଖାଲି ପର୍ବ ନୁହେଁ ତ ଆମେ ଛୁଆବେଳଠୁ ବର୍ଷ ସାରା ୱେଟ୍ କରିକି ଥାଉ କି ନୂଆଖାଇ ଆସିବ ଆଉ ଆମେ ସେଲିବ୍ରେଟ୍ କରିବୁ ନୂଆଖାଇ ଟାଇମ୍ରେ ସେଟା ଘରକୁ ତ ଯାଏ କିନ୍ତୁ ନୂଆଖାଇ ଭେଟଘାଟର ଯେଉଁ ମଜା ଅଛି ଏଠି ମାନେ ସମସ୍ତେ ଆମେ ଏକଜୁଟ ହେଇକି ସବୁ ବର୍ଷ ତ ତାର ଗୋଟେ ମାନେ ସେଟା ଡେସ୍କ୍ରାଇବ୍ କରିହେବନି କି ହାଉ ୱି ଆର୍ ସେଲିବ୍ରେଟିଂ ଜନମ ମାଇଟନୁ ବାହାରି ଥାଇକିନା ବି ନିଜର କଳା ସଂସ୍କୃତି ପରମ୍ପରା କେ ନାଇଁ ଭୁଲି ବନେ ଉସତି ନୂଆଖାଇ ଭେଟଘାଟ କରିଛନ୍ ପ୍ରବାସୀ ପଶ୍ଚିମ ଓଡ଼ିଶାବାସୀ ବାଙ୍ଗାଲୁରୁ ବ୍ୟୁରୋ ଇନପୁଟ ସଙ୍ଗେ ସମ୍ବଲପୁରନୁ ମଳୟ ଭୋଇ ଝାରସୁଗୁଡ଼ାନୁ ସୁରେନ୍ଦ୍ର ବାରିକ ଆର୍ ଦିଲ୍ଲୀନୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।